ଦିବ୍ୟ ଆତ୍ମନ୍ ସମସ୍ତଙ୍କୁ ମୋର ପ୍ରଣାମ। ୟୁଟ୍ୟୁବ୍ର ସତ୍ୟର ପଥ ଚ୍ୟାନେଲରେ ମୁଁ ଦୋଳାନନ୍ଦ ସମସ୍ତଙ୍କୁ ସୁସ୍ୱାଗତମ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ବିନମ୍ର ଅନୁରୋଧ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରମାତ୍ମା ସ୍ମରଣ ଶବ୍ଦକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତରେ ଯୋଗର ଆଧାର ହେଉଛି ସ୍ମରଣ। ସ୍ମରଣର ପ୍ରତିଶବ୍ଦ ରୂପେ ଭାବିବା ବା ସଂକଳ୍ପ କରିବା। ଭାବନା ହେଉଛି ଚୈତନ୍ୟ ଆତ୍ମାର ଭାବ ପ୍ରକାଶ କରିବାର ଏକ ପ୍ରକ୍ରିୟା। ଏହି ଭାବନା ଚୈତନ୍ୟ ଶକ୍ତି କଣିକା ଅଟେ। ପ୍ରକୃତିର ବା ଶରୀରର ଭୌତିକ ଆଣବିକ ଶକ୍ତି ସହ ସମନ୍ୱୟ ରଖି ଚୈତନ୍ୟ ଶକ୍ତି ଗତି କରେ। ଏହି ଚୈତନ୍ୟ ଶକ୍ତି ଦ୍ୱାରା ପ୍ରକୃତି ତତ୍ତ୍ୱ ଶୋଧନ ହେବା ସହିତ ସଂସ୍କାର ମଧ୍ୟରେ ମନୁଷ୍ୟର ସପ୍ତଚକ୍ରର ସପ୍ତ ଶକ୍ତିର ବିକାଶ ହୋଇଥାଏ। କେତେ ଗୂଢ଼ ରହସ୍ୟ ମନୁଷ୍ୟ ଅତ୍ୟନ୍ତ ଜାଣିବା ଦରକାର। ଶରୀର ଆଣବିକ ଶକ୍ତିର ଏକ ବିଶାଳ ସମାହାର। ଆଣବିକ ଶକ୍ତି ପ୍ରକମ୍ପନର ଏକ ବଳୟ ଶରୀରକୁ ଘେରି ରହିଛି। ଏହାକୁ ଓରା କୁହାଯାଏ। ଶରୀର ମଧ୍ୟରେ ଷଡ଼ଚକ୍ର ଥିଲାବେଳେ ଶିରର ଶୀର୍ଷ ଦେଶରେ ସପ୍ତମ ଚକ୍ର ରହିଛି। ଏହି ମାନସିକ ଅଭ୍ୟାସ ଦ୍ୱାରା ଶକ୍ତି ଚକ୍ର ଗୁଡ଼ିକ ସକ୍ରିୟ ହୋଇ ଶରୀରର ବିଭିନ୍ନ ଅଂଶ ଗୁଡ଼ିକର ବିଶୋଧନ କରାଯାଇପାରେ। ଭାବନା ବା ସଂକଳ୍ପ ଯେତିକି ଉଚ୍ଚ ଏବଂ ମନୋବୁଦ୍ଧିର ଏକାଗ୍ରତା ସେତିକି ବଳିଷ୍ଠ ହେବ, ଏହି ଅଭ୍ୟାସର ଅନୁଭବ ସେତିକି ଜୀବନ୍ତ ହେବ। ତେଣୁ ଚାଲନ୍ତୁ ସପ୍ତରଙ୍ଗୀ ରାଜଯୋଗ ଅଭ୍ୟାସ କରିବା। ପ୍ରଥମେ ଜାଣିବା ତାର ବିଧି। ଆରାମ ମୁଦ୍ରାରେ ମେରୁଦଣ୍ଡ ସଳଖି ବସିଯାଆନ୍ତୁ। ମନ ଓ ବୁଦ୍ଧିକୁ ଅନ୍ତର୍ମୁଖୀ କରାନ୍ତୁ। ନିଜକୁ ଆତ୍ମିକ ସ୍ଥିତିରେ ରଖନ୍ତୁ। ବାମ ହାତ ପାପୁଲି ଉପରେ ଡାହାଣ ହାତ ପାପୁଲି ରଖନ୍ତୁ। ତର୍ଜନୀ ଆଙ୍ଗୁଠିକୁ ବୃଦ୍ଧା ଆଙ୍ଗୁଳି ମୂଳରେ ରଖି ଉଭୟ ହାତ ଆଙ୍ଗୁଠି ଉପରେ ସଳଖ ରଖନ୍ତୁ। ବର୍ତ୍ତମାନ ମନ ଦ୍ୱାରା ସଂକଳ୍ପ କରନ୍ତୁ, ବୁଦ୍ଧି ଦ୍ୱାରା ଦର୍ଶନ କରନ୍ତୁ ଏବଂ ଅନୁଭବ କରନ୍ତୁ। ପ୍ରଥମେ ମୂଳାଧାର ଚକ୍ର। ମୁଁ ଶକ୍ତି ସ୍ୱରୂପ ଆତ୍ମା କରାବନହାର ଶକ୍ତିର ସାଗର ପରମପିତା ପରମାତ୍ମା ସମ୍ମୁଖରେ ଦିବ୍ୟ ଜ୍ୟୋତିରେ ଉଦ୍ଭାସିତ। ତାଙ୍କଠାରୁ ଲାଲ ବର୍ଣ୍ଣର ଶକ୍ତିର ତରଙ୍ଗ ସବୁ ଶିର ଶୀର୍ଷରେ ଥିବା ସହସ୍ର ପଦ୍ମଚକ୍ର ମଧ୍ୟ ଦେଇ ଶରୀର ମଧ୍ୟରେ ପ୍ରବାହିତ ହେଉଛି। ଗୁହ୍ୟ ଦ୍ୱାର ନିକଟରେ ଥିବା ମୂଳାଧାର ଶକ୍ତିଚକ୍ର ସକ୍ରିୟ ହୋଇ ଉଠୁଛି। ଶରୀରର ସମସ୍ତ ଭୂମିତତ୍ତ୍ୱ ସୁଦୃଢ଼ ହୋଇ ଉଠୁଛି। ସଂସ୍କାର ମଧ୍ୟରେ ସହନ ଶକ୍ତି ଏବଂ ସମ୍ମୁଖୀନ ହେବାର ଶକ୍ତି ବିକଶିତ ହେଉଛି। ଲାଲ ବର୍ଣ୍ଣର ଶକ୍ତିର ତରଙ୍ଗ ପରିବେଶରେ ପ୍ଲାବିତ ହୋଇ ଭୂମିତତ୍ତ୍ୱକୁ ସାତ୍ତ୍ୱିକ କରୁଛି। କଠିନ ଅବସ୍ଥାରେ ଥିବା ସମସ୍ତ ଅଣୁ ପରମାଣୁ ସକ୍ରିୟ ହୋଇ ଉଠୁଛନ୍ତି। ଦ୍ୱିତୀୟରେ ସ୍ୱାଧିଷ୍ଠାନ ଚକ୍ର। ମୁଁ ପବିତ୍ର ସ୍ୱରୂପ ଆତ୍ମା ସମ୍ମୁଖରେ ସ୍ୱାମୀ ପରମାତ୍ମା ମୋ ଆଗରେ ଦଣ୍ଡାୟମାନ ହୋଇଛନ୍ତି। ତାଙ୍କଠାରୁ ନିଃସୃତ ହେଉଛି ନାରଙ୍ଗୀ ବର୍ଣ୍ଣର ପବିତ୍ରତାର ତରଙ୍ଗ। ତଳିପେଟରେ ଅବସ୍ଥିତ ସ୍ୱାଧିଷ୍ଠାନ ଚକ୍ର ପବିତ୍ରତାରେ ସମ୍ପନ୍ନ ହୋଇ ଉଠୁଛି। ତରଳ ଅବସ୍ଥାରେ ଥିବା ଶରୀରର ସମସ୍ତ ଅଣୁ ପରମାଣୁ ପବିତ୍ରତା ଶକ୍ତିରେ ଚାର୍ଜ ହୋଇଯାଉଛି। ଶରୀରର ସମସ୍ତ ଜଳତତ୍ତ୍ୱ ଡିମ୍ବାଶୟ, ଶୁକ୍ରାଶୟ, ରକ୍ତ, ବୃକ୍କ ଆଦି ବିଶୋଧିତ ହେଉଛି। ସଂସ୍କାର ମଧ୍ୟରେ ନିର୍ଣ୍ଣୟ ଶକ୍ତି ଦୃଢ଼ ହୋଇ ଉଠୁଛି। ପବିତ୍ରତାର ନାରଙ୍ଗୀ ତରଙ୍ଗ ପରିବେଶରେ ଥିବା ଜଳତତ୍ତ୍ୱକୁ ପବିତ୍ର କରୁଛି। ତୃତୀୟରେ ମଣିପୁର ଚକ୍ର। ମୁଁ ସୁଖ ସ୍ୱରୂପ ଆତ୍ମା ଶିବ ବାବା ଆପଣଙ୍କ ଠାରୁ ପୀତବର୍ଣ୍ଣର ସୁଖର ତରଙ୍ଗ ମୋ ମଧ୍ୟରେ ପ୍ରବେଶ କରୁଛି। ପୀତବର୍ଣ୍ଣରେ ପରିପୂର୍ଣ୍ଣ ହେଉଛି ନାଭି ନିକଟରେ ଥିବା ମଣିପୁରୀ ଶକ୍ତି ଚକ୍ର। ଶରୀର ମଧ୍ୟରେ ଅନ୍ତର୍ନିହିତ ପ୍ରକୃତିର ଅଗ୍ନିତତ୍ତ୍ୱ ସକ୍ରିୟ ହୋଇ ଉଠୁଛି। ପ୍ରତିଟି ଜୀବକୋଷର ଅଣୁ ପରମାଣୁ ଚାର୍ଜ ହୋଇ ଉଠୁଛି। ପାକସ୍ଥଳୀ, ଅଗ୍ନାଶୟ ତଥା ସମଗ୍ର ପରିପାକ ପ୍ରଣାଳୀ ସକ୍ରିୟ ହୋଇ ଉଠୁଛନ୍ତି। ସଂସ୍କାର ମଧ୍ୟରେ ଗୁଣଗ୍ରାହୀ ଶକ୍ତି ବିକଶିତ ହେଉଛି। ସୁଖର ପୀତବର୍ଣ୍ଣର ତରଙ୍ଗ ପରିବେଶର ଅଗ୍ନିତତ୍ତ୍ୱକୁ ସାତ୍ତ୍ୱିକ କରୁଛି। ଚତୁର୍ଥରେ ଅନାହତ ଚକ୍ର। ମୁଁ ପ୍ରେମ ସ୍ୱରୂପ ଆତ୍ମା, ପ୍ରାଣର ପ୍ରେମିକ ଜ୍ୟୋତିର୍ମୟ ଶିବ ବାବା ମୋ ସମ୍ମୁଖରେ ବିରାଜମାନ। ତାଙ୍କଠାରୁ ଝରି ଆସୁଛି ସବୁଜ ବର୍ଣ୍ଣର ପ୍ରେମର ଶକ୍ତି କଣିକା। ସେହି ପ୍ରେମର ଅମୃତ ସ୍ରୋତ ବକ୍ଷସ୍ଥଳରେ ଥିବା ଅନାହତ ଚକ୍ରକୁ ସକ୍ରିୟ କରୁଛି। ଗ୍ୟାସୀୟ ଅବସ୍ଥାରେ ଥିବା ସମସ୍ତ ଅଣୁ ପରମାଣୁ ବିଶୋଧିତ ହେଉଛନ୍ତି। ଶରୀର ମଧ୍ୟରେ ଥିବା ପ୍ରକୃତିର ବାୟୁତତ୍ତ୍ୱ ଚାର୍ଜ ହୋଇ ଉଠୁଛି। ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ଉତ୍ତମ ରୂପେ କାର୍ଯ୍ୟ କରୁଛନ୍ତି। ସଂସ୍କାର ମଧ୍ୟରେ ସମଭାବାପନ୍ନତାର ଶକ୍ତି ବିକଶିତ ହେଉଛି। ପ୍ରେମର ସବୁଜ ତରଙ୍ଗ ପରିବେଶରେ ଥିବା ବାୟୁତତ୍ତ୍ୱକୁ ବିଶୁଦ୍ଧ କରୁଛି। ପଞ୍ଚମରେ ବିଶୁଦ୍ଧ ଚକ୍ର। ମୁଁ ଶାନ୍ତି ସ୍ୱରୂପ ଆତ୍ମା, ସଦ୍ଗୁରୁ ରୂପେ ଶାନ୍ତିର ସାଗର ପରମାତ୍ମା ସମ୍ମୁଖରେ ଉଦ୍ଭାସିତ। ତାଙ୍କଠାରୁ ଆକାଶୀ ନୀଳବର୍ଣ୍ଣର ଶାନ୍ତିର ତରଙ୍ଗ ପ୍ରବାହିତ ହୋଇ ଗଳାରେ ଥିବା ବିଶୁଦ୍ଧ ଚକ୍ର ସକ୍ରିୟ ହେଉଛି। ଶରୀର ମଧ୍ୟରେ ଥିବା ସମସ୍ତ ଆକାଶ ତତ୍ତ୍ୱ ଚାର୍ଜ ହୋଇ ସ୍ୱରପେଟିକା, ନାସା, ଗଳାର ତ୍ରୁଟିଗୁଡ଼ିକ ଶାନ୍ତିର ତରଙ୍ଗ ଦ୍ୱାରା ସଜାଡ଼ି ହୋଇଯାଉଛି। ନୀଳବର୍ଣ୍ଣ ଶାନ୍ତିର ତରଙ୍ଗରେ ପ୍ରକୃତିର ଆକାଶ ତତ୍ତ୍ୱ ସାତ୍ତ୍ୱିକ ହୋଇ ଉଠୁଛି। ଆତ୍ମନିୟନ୍ତ୍ରଣ ସଂସ୍କାର ବିକଶିତ ହେଉଛି। ଷଷ୍ଠର ଜ୍ଞାନଚକ୍ର। ମୁଁ ଜ୍ଞାନସ୍ୱରୂପ ଆତ୍ମା, ଶିକ୍ଷକ ରୂପରେ ଜ୍ଞାନସୂର୍ଯ୍ୟ ପରମାତ୍ମା ମୋ ସମ୍ମୁଖରେ ଉଦିତ। ତାଙ୍କଠାରୁ ଘନ ନୀଳବର୍ଣ୍ଣର ଜ୍ଞାନର ତରଙ୍ଗ ଶରୀର ମଧ୍ୟରେ ପ୍ରବାହିତ ହୋଇ ଆତ୍ମାର ନିବାସ ସ୍ଥାନରେ ଥିବା ଜ୍ଞାନଚକ୍ରକୁ ସକ୍ରିୟ କରୁଛି। ମସ୍ତିଷ୍କର ପ୍ରତିଟି କୋଷ ମଧ୍ୟରେ ଘନ ନୀଳବର୍ଣ୍ଣର ଜ୍ଞାନର ଶକ୍ତି କଣିକା ପ୍ରବାହିତ ହୋଇ ସ୍ନାୟବିକ ଦୁର୍ବଳତା ଦୂର କରୁଛି। ମୋ ମଧ୍ୟରେ ପରଖିବା ଶକ୍ତି ବୃଦ୍ଧି ପାଉଛି। ଅଜ୍ଞାନ ତମସା ଦୂର ହେଉଛି। ସପ୍ତମରେ ସହସ୍ର ଚକ୍ର। ମୁଁ ଆନନ୍ଦ ସ୍ୱରୂପ ଆତ୍ମା, ମୋର ପ୍ରିୟ ସଖା ପରମାତ୍ମା ମୋତେ ସସ୍ନେହ ଦୃଷ୍ଟି ଦେଉଛନ୍ତି। ତାଙ୍କ ଆତ୍ମୀୟ ଜ୍ୟୋତିମଣ୍ଡଳରୁ ଆନନ୍ଦର ବାଇଗଣୀ ଶକ୍ତି କଣିକା ମୋର ଶିର ଶୀର୍ଷରେ ଥିବା ସହସ୍ର ଚକ୍ର ମଧ୍ୟରେ ପ୍ରବେଶ କରି ସଶକ୍ତ କରୁଛି। ସମଗ୍ର ଶରୀରର ଧମନୀ ଶିରା ପ୍ରଶିରାରେ ଆନନ୍ଦର ଅପୂର୍ବ ଲହରୀ ଖେଳିଯାଉଛି। ଅନ୍ତଃସ୍ରାବୀ ଗ୍ରନ୍ଥି ସକଳ ସକ୍ରିୟ ହୋଇ ଉଠୁଛନ୍ତି। ହରମୋନ୍ କ୍ଷରଣ ସନ୍ତୁଳନ ହୋଇଯାଉଛି। ବାଇଗଣୀ ବର୍ଣ୍ଣର ଆନନ୍ଦ ତରଙ୍ଗ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରୁଛି। ସଂସ୍କାର ମଧ୍ୟରେ ସହଯୋଗ ଶକ୍ତି ବିକଶିତ ହେଉଛି। ଆନନ୍ଦର ବାଇଗଣୀ ତରଙ୍ଗ ସବୁ ବିଚ୍ଛୁରିତ ହୋଇ ପରିବେଶକୁ ଆନନ୍ଦମୟ କରିଦେଉଛି। ଓମ୍ ଶାନ୍ତି। ମନେ ମନେ ଚିନ୍ତନ କରନ୍ତୁ, ମୁଁ ଶକ୍ତି ସ୍ୱରୂପ ଆତ୍ମା, ମୁଁ ପବିତ୍ର ସ୍ୱରୂପ ଆତ୍ମା, ମୁଁ ସୁଖ ସ୍ୱରୂପ ଆତ୍ମା, ମୁଁ ପ୍ରେମ ସ୍ୱରୂପ ଆତ୍ମା, ମୁଁ ଶାନ୍ତି ସ୍ୱରୂପ ଆତ୍ମା, ମୁଁ ଜ୍ଞାନ ସ୍ୱରୂପ ଆତ୍ମା, ମୁଁ ଆନନ୍ଦ ସ୍ୱରୂପ ଆତ୍ମା, ମୁଁ ଶକ୍ତି ସ୍ୱରୂପ ଆତ୍ମା, ମୁଁ ସୁଖ ସ୍ୱରୂପ ଆତ୍ମା, ମୁଁ ପ୍ରେମ ସ୍ୱରୂପ ଆତ୍ମା, ମୁଁ ଶାନ୍ତି ସ୍ୱରୂପ ଆତ୍ମା, ମୁଁ ଜ୍ଞାନ ସ୍ୱରୂପ ଆତ୍ମା, ମୁଁ ଆନନ୍ଦ ସ୍ୱରୂପ ଆତ୍ମା। ଯୋଗାଭ୍ୟାସ କଲେ ଶୀଘ୍ର ରୋଗମୁକ୍ତ